আজ নয়গড় জেলা ওড়গাঁও ব্লক অন্তর্গত মগরবন্ধ গ্রাম পঞ্চায়েত সভাগৃহী পঞ্চায়েতস্তরীয় উপভক্তা কর্মশা আজ অনুষ্ঠিত হয়ে যাই স্বেচ্ছাসেবী অনুষ্ঠান পাল্লিপন্থু ঢেঙ্ আনুকিল অনুষ্ঠানের উপদেষ্টা যোগেন্দ্র প্রধান পরীক্ষা आयोजित कार्यक्रम रे नयगड जिलार बैद विज्ञान विभाग रो उपनिदेशक मोनालिसा राय अतिथि सन्मानित जोग भेदेले त सहित निमंत्रित अतिथि रूपे नयगड जिल्हा लीगल मेट्रोलॉजी इंस्पेक्टर सुदर्शन टुडू मुख्य वक्ता भे भुवनेश्वर अखिल भारतीय ग्राहक पंचायतर सांगटनिक संपादक रमचंद्र स्वयं ओ मगर बंध पंचायतर सरपंच सुकांती प्रधान विशेष अतिथि जोग भेदेले ପ୍ରଥମେ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପଧୀପ ପ୍ରଦାନ ପରେ ସମସ୍ତେ ଆସନ ଗ୍ରହଣ କରିଥିଲେ ପଲ୍ଲୀବନ୍ଧୁ ଢେଙ୍କାନାର ସମ୍ପାଦକ ଗଣେଶଧର ପରିଡ଼ା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ତା'ପରେ ନୟାଗଡ଼ ଜିଲ୍ଲା ବୈଧମାପ ବିଜ୍ଞାନର ଉପନିୟନ୍ତ୍ରକ ମନାଲିସା ରାୟ ଉପଭୋକ୍ତା ସଚେତନତା କର୍ମଶାଳାକୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଖାଉଟିମାନଙ୍କୁ ସେମାନଙ୍କ ଅଧିକାର ଓ ମାପ ଓଜନ କ୍ଷେତ୍ରରେ କିପରି ଠକାମିରୁ ବଞ୍ଚିତ ହେବେ ସେ ବାବଦରେ ସଚେତନ କରାଇଥିଲେ তাস্ত প্যাকেট জিনিসা বেড়ে প্যাকেট উপরে কণ কণ তথ্য রাখা জরুরি সে বিষয়ে ফুঙ্কানুপুঙ্খ ভাবে সূচনা প্রদান করে তাপরে লিগা মেট্রোলোজি নিরীক্ষক সুদর্শন টুডু মাপ ওজন ঠকামি সে ডেমো দেখাই প্রাঞ্জল ভাবে খাউটি মানুষ বুঝাইলে পেট্রোল পম্পে বাহারে মধ্য ঠকামতি ও মাপ আলোচনা করে ଗ୍ରାହକ ପଞ୍ଚାୟତର ସାଙ୍ଗଠନିକ ସମ୍ପାଦକ ରାମଚନ୍ଦ୍ର ସ୍ୱାଇଁ ପ୍ରତ୍ୟେକ ଜିନିଷରେ ଠକାମି ଓ ତାହାର ପ୍ରତିକାର ପାଇଁ ସୁନ୍ଦର ସୁନ୍ଦର ଉଦାହରଣ ଦେଇ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ୱାର୍ଡ ମେମ୍ବର ଆଶାତିଥି ଅଙ୍ଗନବାଡ଼ି କର୍ମୀ ସ୍ୱାସ୍ଥ୍ୟକର୍ମୀ ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଶିକ୍ଷାବିତ୍ମାନେ ଆଲୋଚନା ଅଂଶଗ୍ରହଣ କରିଥିଲେ ଶେଷରେ ପଲ୍ଲି ଫ ଅନୁଷ୍ଠାନର ସମ୍ପାଦକ ଗଣେଶର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାୟ ପଞ୍ଚସ୍ତରୀ ଜଣରୁ ଊର୍ଦ୍ଧ୍ୱପୁରୁଷ ମହିଳା ଯୋଗଦାନ କରିଥିଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ୍ରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ ବସୁଧା ମିଡ଼ିଆ ଗଣେଶର ପରିଡ଼ା ସ୍ଵେଚ୍ଛାସେବୀ ଅନୁଷ୍ଠାନ ପଲ୍ଲିବନ୍ଧୁ ଢେଙ୍କାନାର ସମ୍ପାଦକ ଅଛି ପଲିବନ୍ଧୁ ଅନୁଷ୍ଠାନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗ୍ରାହକ ସଚେତନତା ଶିବିରମାନ ଆୟୋଜନ କରୁଛି ଏଥିରେ ବିଭିନ୍ନ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ବହୁତ ଲୋକମାନଙ୍କୁ ନେଇକି କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ ଆମେ ଆୟୋଜନ କରୁଛୁ লক্ষ্য হ'ল মানে যোন অসাধু ব্যৱসায়ীক নজৰে পঢ়ুচোন ঠকামি শিকাৰ হওক নিজে অখাদ্য খাওঁ বজাৰৰ ভেজাল জিনি খাওঁ যা দ্বাৰা বিভিন্ন ৰোগাগ্ৰস্ত হ'ব তুমি সেনে যদি সচেতন হেৰি অন্ততঃ নিজে জাগ্ৰত হ'ব তাৰপিছত সেই নিশ্চিতভাৱে ৰোগ দাউৰু ৰক্ষা পাই এক দ্বিতীয়তঃ যদি ওজন মাপ বিভাগৰ আজি কাৰ্যক্ৰম কৰা ওজন কিজন বিভাগৰ ঠকুচু প্ৰামাণিক স্তৰৰে বিভিন্ন ওজন মেচিন আনিকি আপোনাক এই মগৰবন্ধ গ্ৰাম পঞ্চায়ত কাৰ্যালয়ে আপোন নিকটৰ উপস্থাপন কৰা বিষয় হ'ল দুই প্ৰকাৰ মেচিন থাকিল গোটেই মেচিন চিল হৈছিল গোটেই মেচিন চিল হৈ নেই চেম মেচিন কিন্তু আপোনাৰ দেখিব সেই মেচিন টি চিলা নাই প্ৰতীবৰ্শ চি ৰু হৈ না নাই ଯଦି ରିନୁ ହୋଇଛି ଜାଣିବେ ତା ଠିକ ଅଛି ଏବଂ ବଜାରକୁ ଗଲାବେଳେ ଆପଣ କମ୍ପେୟାର କରିବେ କମ୍ପେୟାର କରିବେ ମାନେ ଯେକୌଣସି ଜିନିଷ କିଣୁଛନ୍ତି ବଜାରରେ ପାଞ୍ଚ ଦୋକାନକୁ ଯିବେ ପାଞ୍ଚଟା ମୂଲ୍ୟତା ନିର୍ଦ୍ଧାରଣ କରିବେ ସମାନ ଜିନିଷ ମୂଲ୍ୟରେ ଫରକ ରହୁଛି ନା ନାହିଁ ଯେଉଁଟା ଉଚିତ ଜିନିଷ ଉଚିତ ମୂଲ୍ୟ କିଣିବେ ଏବଂ ରସିଦ ଦେଇ କିଣିବେ ବିନା ରସିଦରେ ଆପଣ କିଛି କିଣିବେ ନାହିଁ ଯଦି ରସିଦ ଦେଇ କିଣିଛନ୍ତି ସେ ଦୋକାନୀ ଆପଣ ଠକିପାରିବ ନାହିଁ ଯଦି ବି ଠକିଲା ତେବେ ଆପଣ ସ୍ଵେଚ୍ଛାସେବୀ ଅନୁଷ୍ଠାନ ପଲ୍ଲିବନ୍ଧୁର ନମ୍ବର ଦିଆଯାଇଛି ସେଥିରେ ଅଭିଯୋଗ କରିବେ ଆପଣଙ୍କୁ ମୁକ୍ତ ସେବା ମିଳିବ ଏବଂ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଏବଂ ଏକ ମାନେ କୋର୍ଟ ଅଛି କଞ୍ଜ୍ୟୁମର ଖାଉଟି ଅଦାଲତ ଅଛି ସେ ଖାଉଟି ଅଦାଲତରେ ଠକାମିର ଯେ ଆପଣ ଠକିଛି ତାକୁ ଦଣ୍ଡବିଧାନ କରାଯିବ ଯେଉଁ ଅଲଗା କୋର୍ଟ ଆଉ କନଜ୍ୟୁମର କୋର୍ଟରେ ଫରକ ହେଉଛି ଅଲଗା କୋର୍ଟରେ ଆପଣ ଧାଇଁ ନାଇଁ ନୟ ହେଉଛନ୍ତି କନଜ୍ୟୁମର କୋର୍ଟରେ ଆପଣ କମ୍ପାନସେସନ୍ ପାଇବେ କମ୍ପାନସେସନ୍ ପାଇବା ଦ୍ଵାରା ଆପଣ ଯେଉଁ ହାରାସମେଣ୍ଟ ହେଉଛନ୍ତି ବାରମ୍ବାର କୋର୍ଟକୁ ଦୌଡ଼ୁଛନ୍ତି ସେଥିରେ ଆପଣ ମୁକ୍ତି ମିଳିବେ ଆଉ ତିନି ମାସ ଭିତରେ ଆପଣଙ୍କର କେସ୍ଟି ସହଜରେ ସମାଧାନ ହେବ ଯେଠୁ